ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସୁନାବେଶ ପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହି ସୁନାବେଶ ବାହୁଡ଼ା ଦଶମୀ ପରଦିନ ଏକାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହୋଇଥାଏ। ବଡ଼ ଦେଉଳର ସିଂହଦ୍ୱାର ପାଖରେ ତିନି ରଥ ବାହୁଡ଼ା ଯାତ୍ରା ସାରି ଅଟକି ରହନ୍ତି। ସୁନାବେଶ ପ୍ରଭୁଙ୍କର ଐଶ୍ୱର୍ଯ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଯେଉଁ ଅଳଙ୍କାରମାନ ବେଶରେ ବ୍ୟବହାର କରାଯାଏ ସେଥିମଧ୍ୟରୁ କିଛି ନାମ ଏଠାରେ ଆପଣମାନଙ୍କୁ ଜଣାଉଛି। ସେଗୁଡ଼ିକ ହେଲା ଶ୍ରୀ ପୟର, ଶ୍ରୀ ଭୁଜ, କିରଟ, ଓଡ଼ିଆଣି, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ଘାଗଡ଼ା, ମାଳି, କଦମ୍ବ ମାଳି, ତିଳକ ମାଳି, ଚନ୍ଦ୍ରିକା, ଜବାଗଣ୍ଠି, ବାଘନଖ ମାଳି, ସେବତୀ ମାଳି, ଏପରି ଆହୁରି କିଛି ଅଳଙ୍କାର ମଧ୍ୟ ରହିଛି। ଏହି ସୁନାବେଶରେ ତିନି ଠାକୁରଙ୍କୁ ସନ୍ଧ୍ୟା ଆଳତି କରାଯାଏ। ଏହି ସୁନାବେଶକୁ ମଧ୍ୟ ରାଜା ବା ରାଜାଧିରାଜ ବେଶ ବୋଲି କୁହାଯାଇଥାଏ। ସୁନାବେଶ ସମୟରେ ସିଂହଦ୍ୱାର ଚଳଚଞ୍ଚଳ ହୋଇଉଠେ। ସୁନାବେଶ ହେବା ପରେ ତିନି ଠାକୁର ଝଟକି ଉଠନ୍ତି। ଲକ୍ଷ ଲକ୍ଷ ଭକ୍ତ ଏହି ସୁନାବେଶକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରନ୍ତି। ହେ କାଳିଆ ଠାକୁର, ତୁମର ଏହିପରି ଲୀଳା ପ୍ରତିବର୍ଷ ଚାଲିଥାଉ। ଜଗତବାସୀ ତୁମକୁ ରଥ ଉପରେ ଦର୍ଶନ କରି ମୁକ୍ତି ପାଇଯାଆନ୍ତୁ। ମୁଁ ଏହି ସୁନାବେଶର କିଛି ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।